ଦୀର୍ଘ 500 ବର୍ଷ ପରେ ଗ୍ରହମାନଙ୍କ ମଧ୍ୟରେ ହେବାକୁ ଯାଉଛି ମହାମୃତ୍ୟୁଞ୍ଜୟ ସଂଯୋଗ। ଏହି 5ଟି ରାଶିର ଭାଗ୍ୟ ହୀରା ଭଳି ଚମକିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମନୁଷ୍ୟର ରାଶି ତାଙ୍କ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ରାଶି ଓ ନକ୍ଷତ୍ରମାନଙ୍କର ଆଧାରରେ ମନୁଷ୍ୟ ତା ଜୀବନ ସହ ଜଡ଼ିତ ଅନେକ କଥାମାନ ପୂର୍ବରୁ ହିଁ ଅନୁମାନ କରିପାରେ। ଯେତେବେଳେ ଜଣେ ମନୁଷ୍ୟ ଜନ୍ମ ହୋଇଥାଏ, ତାର ଜନ୍ମ ସମୟରେ ହିଁ ତାର ନକ୍ଷତ୍ର, ତିଥି ଓ ବାର ଅନୁସାରେ ତାର ନାମକରଣ କରାଯାଏ। ମନୁଷ୍ୟ ନାମର ପ୍ରଥମ ଅକ୍ଷରରୁ ହିଁ ତାର ରାଶି କ'ଣ ଅଟେ ତାହାର ସ୍ଥିର କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12 ଗୋଟି ରାଶି ରହିଛି ଓ ସବୁ ରାଶିଙ୍କର ଅଲଗା ଅଲଗା ମହତ୍ତ୍ୱ ମଧ୍ୟ ରହିଛି। ବ୍ୟକ୍ତି ନିଜ ରାଶିରୁ ନିଜର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ଭଳି ଏମିତି ଅନେକ କିଛି କଥାମାନ ଜାଣିପାରିଥାଏ। କେବଳ ଏତିକି ନୁହେଁ, ନିଜର ରାଶିର ସାହାଯ୍ୟରେ ବ୍ୟକ୍ତି ନିଜର ଭବିଷ୍ୟତ ସହ ଜଡ଼ିତ ଅନେକ ସୂଚନା ମଧ୍ୟ ହାସଲ କରିପାରିବ। ତେବେ ଚଳିତ ବର୍ଷ ଶ୍ରାବଣ ମାସରେ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବାକୁ ଯାଉଅଛି, ଯାହାକି ଦୀର୍ଘ 500 ବର୍ଷ ପରେ ଘଟୁଛି। କାରଣ ଶନି ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି। ତେଣୁ ଏହି ସଂଯୋଗ ହେଉଛି ମହାମୃତ୍ୟୁଞ୍ଜୟ ସଂଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ସଂଯୋଗ ବହୁତ ବିରଳ ଏବଂ ଏହାର ପ୍ରଭାବ ରାଶିଚକ୍ରର କେତେକ ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି 5ଟି ରାଶିର ବ୍ୟକ୍ତିମାନଙ୍କୁ ସ୍ୱୟଂ ଭଗବାନ ଶିବ ବିଶେଷ କୃପା କରିବାକୁ ଯାଉଛନ୍ତି ଏବଂ ଏମାନଙ୍କର ଭାଗ୍ୟ ଆସନ୍ତା 7 ବର୍ଷ ପର୍ଯ୍ୟନ୍ତ ହୀରା ଭଳି ଚମକିବ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେଉଁ ଭାଗ୍ୟଶାଳୀ 5ଟି ରାଶିମାନଙ୍କ ଉପରେ ଭଗବାନ ଶିବ କୃପାବୃଷ୍ଟି କରିବାକୁ ଯାଉଛନ୍ତି। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଯାହାଦ୍ୱାରା ଆମକୁ ଏମିତି ନୂତନ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେସନ୍ ମିଳିବ ଏବଂ ଭଗବାନ ଶିବଙ୍କର କୃପାଲାଭ କରିବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିମାନଙ୍କ ମଧ୍ୟରେ ପ୍ରଥମେ ରହିଛନ୍ତି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ। ଏହି ରାଶିର ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଏମାନଙ୍କୁ ସବୁଜ ରଙ୍ଗ ବହୁତ ଆକର୍ଷିତ କରିଥାଏ। ଏମାନଙ୍କ ଉପରେ ସବୁବେଳେ ଭଗବାନ ଶିବଙ୍କର କୃପାଦୃଷ୍ଟି ରହିଥାଏ, ଯାହାଫଳରେ ଏମାନେ ଜୀବନରେ ଅନେକ ସଫଳତା ହାସଲ କରିଥାନ୍ତି। ଏମାନଙ୍କୁ ମହାଦେବଙ୍କର ପବିତ୍ର ମାସରେ ଶିବଲିଙ୍ଗରେ ଜଳ ଓ ମହୁରେ ଅଭିଷେକ କରିବା ଉଚିତ, ଯାହାଫଳରେ ଆପଣମାନେ ଜୀବନରେ ଅନେକ କିଛି ହାସଲ କରିପାରିବେ। ଆପଣମାନେ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହି ରାଶିମାନଙ୍କ ମଧ୍ୟରେ ଦ୍ୱିତୀୟରେ ରହୁଛନ୍ତି ମେଷ ରାଶି। ମେଷ ରାଶିର ଜାତକଙ୍କର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମହାଦେବଙ୍କର ଏହି ରାଶିର ଲୋକେ ସବୁଠାରୁ ଅତିପ୍ରିୟ ହୋଇଥାନ୍ତି। ଏପରି ବିଶ୍ୱାସ କରାଯାଏ କି ମହାଦେବଙ୍କ କୃପାରୁ ଏହି ରାଶିର ଲୋକଙ୍କର ଭାଗ୍ୟ ସବୁବେଳେ ସେମାନଙ୍କ ସହିତ ରହିଥାଏ। ଏମାନେ ଚାକିରି ଓ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ରରେ ଖୁବ୍ ସଫଳତା ହାସଲ କରିଥାନ୍ତି। ଭଗବାନ ଶିବଙ୍କ କୃପାରୁ ଏମାନଙ୍କୁ କମ୍ ପରିଶ୍ରମରେ ମଧ୍ୟ ଅଧିକ ଫଳ ମିଳିଥାଏ। ଏହି ରାଶିର ଲୋକେ ପ୍ରତିଦିନ ଓମ୍ ନମଃ ଶିବାୟ ଜପ କରି ଶିବଲିଙ୍ଗରେ ଅଭିଷେକ କରିବା ଉଚିତ। ତୃତୀୟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କର ସ୍ୱାମୀ ହେଉଛନ୍ତି ଶନିଦେବ। ଏହି ରାଶିର ଲୋକମାନେ ମଧ୍ୟ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଏମାନେ ବହୁତ ବିଶ୍ୱସ୍ତ ହେବା ସହ ସର୍ବଦା ସମାଜର ହିତ ନିମନ୍ତେ ଚିନ୍ତା କରନ୍ତି। ଏହି କାରଣରୁ ଏମାନଙ୍କୁ ଖୁବ୍ ମାନ ଏବଂ ସମ୍ମାନ ମଧ୍ୟ ମିଳିଥାଏ। ଏମାନେ କୌଣସି ଶୁଭ କାର୍ଯ୍ୟ କଲେ ତାଙ୍କର ଭାଗ୍ୟ ଆହୁରି ତେଜ ହୋଇଯାଏ। ଯଦି ଆପଣ ନିଜର କଷ୍ଟକର ସମୟକୁ ସହଜରେ ପାର କରିବାକୁ ଚାହୁଁଥାନ୍ତି, ତେବେ ନିୟମିତ ଭାବେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଚତୁର୍ଥ ରାଶି ହେଉଛନ୍ତି ବୃଷ ରାଶି। ଏହି ରାଶିର ଲୋକେ ଭଗବାନ ଶିବଙ୍କର ଅତି ନିକଟତର ଅଟନ୍ତି। ଏମାନଙ୍କୁ ଯେତେ ବି ଅସୁବିଧା ଓ ଖରାପ ସମୟ ଆସିଲେ ମଧ୍ୟ ମହାଦେବଙ୍କ କୃପାରୁ ଏମାନେ ସହଜରେ ପାର କରିନିଅନ୍ତି। ଏମାନେ ସବୁବେଳେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଭକ୍ତି କରିଥାନ୍ତି। ଏହି ରାଶିର ଲୋକମାନଙ୍କୁ ମହାଦେବଙ୍କ କୃପାରୁ କମ୍ ସମୟ ମଧ୍ୟରେ ଅଧିକ ସଫଳତା ମିଳିଥାଏ। ପଞ୍ଚମ ରାଶି ହେଉଛନ୍ତି ମକର ରାଶି। ଏହି ରାଶିର ସ୍ୱାମୀ ମଧ୍ୟ ହେଉଛନ୍ତି ଶନିଦେବ। ଶନିଦେବ ଭଗବାନ ଶିବଙ୍କୁ ନିଜ ଗୁରୁ ରୂପେ ମାନନ୍ତି। ସେଥିପାଇଁ ଭଗବାନ ଶିବଙ୍କର ଆରାଧନା କଲେ ଶନିଦେବ ମଧ୍ୟ ଖୁସି ହୁଅନ୍ତି। ଏହି ରାଶିର ଲୋକମାନେ ମଧ୍ୟ ତାଙ୍କ ଉପରେ କୌଣସି ସମସ୍ୟା ଆସିଲେ
ତାକୁ ସହଜରେ ପାର କରିନିଅନ୍ତି। ଆପଣଙ୍କୁ ନିୟମିତ ଭାବେ ଭଗବାନ ଶିବଙ୍କର ପୂଜା କରି ଜଳ ଅର୍ପଣ କରିବା ଉଚିତ। ଏହା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ଜପ କଲେ ଜୀବନରେ ଆହୁରି ଅଧିକ ସଫଳତା ହାସଲ କରିବେ। ତେବେ ବନ୍ଧୁଗଣ, ଏହି ମହାସଂଯୋଗ ଫଳରେ ଏହି 5ଟି ରାଶିର ଭାଗ୍ୟ ଆସନ୍ତା 7 ବର୍ଷ ପର୍ଯ୍ୟନ୍ତ ହୀରା ଭଳି ଚମକିବାକୁ ଯାଉଛି। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।